ନମସ୍କାର, ଜୟ ଜଗନ୍ନାଥ। ଯାତ୍ରା ଦରବାର ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଜାଣିବା ସିଧା କଥା ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ ଯାତ୍ରା ଅନୁଷ୍ଠାନର ଚର୍ଚ୍ଚିତ ଯୋଡ଼ି ବିନୋଦ ଓ ବେବିନା। ବିନୋଦ ଓ ବେବିନା, ସବୁ ଯାତ୍ରା ପ୍ରେମୀଙ୍କ ମନରେ ଅନେକ ପ୍ରଶ୍ନ। କ'ଣ ଅସୁବିଧା ହେଲା ଯାତ୍ରା ବର୍ଷ 2024-25ରେ? କାହିଁକି ଯାତ୍ରାରୁ ଦୂରେଇ ଗଲେ? ତେବେ ଆସନ୍ତୁ ସିଧା କଥା ଭିଡ଼ିଓ କରିବା। କ'ଣ କହୁଛନ୍ତି, ଟିକେ ଧ୍ୟାନର ସହିତ ଭିଡ଼ିଓଟି ଦେଖନ୍ତୁ। ଏମିତି ନୂଆ ନୂଆ ଅପଡେଟ୍ ନେଇ ଆସୁଛୁ ଓ ଆସୁଥିବୁ ଆପଣମାନଙ୍କ ପାଖକୁ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛୁ, ଧନ୍ୟବାଦ, ଜୟ ଜଗନ୍ନାଥ। ନମସ୍କାର, ଜୟ ଜଗନ୍ନାଥ। ମୋ ଗହଣରେ ଅଛନ୍ତି ବିନୋଦ ବେବିନା, ଚର୍ଚ୍ଚିତ ଯୋଡ଼ି। ତାଙ୍କର ଟୋଟାଲ ଫ୍ୟାମିଲି ଅଛନ୍ତି। ଯେତେବେଳେ ଅଛନ୍ତି, ଏଭଳିଆ ସୁଯୋଗ ବୋଧେ ଆଉ କେବେ ଆସିବନି, କାହିଁକିନା ଦୁଇ ଜଣ ଯାତ୍ରାରେ ଆଉ ପିଲାମାନେ ଘରେ। ଆଜି ଯେତେବେଳେ ସୁବର୍ଣ୍ଣ ସୁଯୋଗ ଆସିଛି, ଏଇଟା କେବଳ ହେଇଛି ଦର୍ଶକମାନଙ୍କ ପାଇଁ, ଯେଉଁମାନେ ଆପଣଙ୍କୁ ଭଲ ପାଆନ୍ତି। କ'ଣ କହିବେ? ଚ୍ୟାନେଲକୁ ସ୍ୱାଗତ। ପ୍ରଥମେ ଯେତେବେଳେ ଯାତ୍ରା ଜଗତର ଚର୍ଚ୍ଚିତ ଯୋଡ଼ି ହିସାବରେ ଆପଣଙ୍କ ଫ୍ୟାନ୍ ଫଲୋଅର ଜାଣନ୍ତୁ ମୋତେ ଏଠିକି ପଠେଇଛନ୍ତି, ମାନେ ସେମାନଙ୍କର ଏତେ ମେସେଜ ଆସିଲା ଯେ କ'ଣ ପାଇଁ ଏମିତି ଗୋଟେ ବଡ଼ ନିଷ୍ପତ୍ତି ନେଲେ, ଯେଉଁଟାକି 2024, ତା ବିଷୟ ନେଇ କହିବେ। ନମସ୍କାର ଦର୍ଶକ ବନ୍ଧୁ। ଆଗ ସମସ୍ତଙ୍କ ପରିଚୟଟା ତ ଦିଅନ୍ତୁ। ତ ଇଏ ଇଏ ହେଲା ବଡ଼ ଝିଅ ବନ୍ଦନା, ଇଏ ହେଉଛି ସାନ ସୌମ୍ୟା, ଆମ ପରିବାର। ତ ଏମାନଙ୍କ ସହିତ କେବେ ମୁଁ ଆମେ ସମୟ ପାଉନା କେବେ ଭେଟିବା ପାଇଁ। ସ୍ପେୟାର କରିବା ପାଇଁ ନିଜର ମଝିରେ ମଝିରେ ଆମେ ଗୋଟେ ବର୍ଷ ବ୍ରେକ୍ ନଉ, କମର୍ସିଆଲ ବ୍ରେକ୍ ନଉ। ଆମେ ଯେଉଁ କଣ୍ଟିନ୍ୟୁସଲି ଯାତ୍ରା ଇଣ୍ଡଷ୍ଟ୍ରି ରହିପାରିବୁ ତାହା ତ ମାନେ ନାହିଁ। ଯେଉଁଠି ପ୍ରୋବ୍ଲେମ୍ ହୁଏ, ଆମେ ସେଠି ବ୍ରେକ୍ ନଉ। ତ ଏଇ ବର୍ଷ ଆମ ବ୍ରେକ୍ ନେବାର ସମୟ ମଧ୍ୟ ଥିଲା, କାରଣ ଯେତେବେଳେ ଆମେ ବ୍ରେକ୍ ନେବୁ, ଆମକୁ ଜାଣିପାରିବୁ। ଆଉ ଗୋଟେ ପ୍ରୋବ୍ଲେମ୍ ହେଲେ, ଭଲ ମନ୍ଦ କଲେ ଆମକୁ ତ ଭଲ ଲାଗିବନି। ଆମେ ସେଇ ସମୟଟା ହିଁ ଆମେ ଜାଣୁଛେ, ବାଛୁ, ଏଇ ସମୟଟା ଆମ ବ୍ରେକ୍ ନେବାର ସମୟ। ଗୋଟେ ବର୍ଷ ପୁଣି ନେଇଯାଉ, ଯେଉଁ ସମୟଟା ଆମେ ଘର ସହିତ ସମୟ କଟଉ, ଆମ ପିଲାମାନଙ୍କ ସହିତ ସମୟ କଟଉ, ସବୁ କିଛି କରୁ। ତ ଏମିତି ଗୋଟେ ଯାତ୍ରା ପାର୍ଟି ଆମେ ନିଷ୍ପତ୍ତି ନେଇଥିଲୁ ଘରେ ରହିବା ପାଇଁ। କିନ୍ତୁ ହଠାତ୍ କିନା ଯାତ୍ରା ପାର୍ଟି ଗୋଟେ ଆଇଲା, ସେ ସେ କହିଲେ ଆମେ ସବୁ ସବୁ କିଛି କରିବା, ଭଲ ମନ୍ଦ କରିବା, ଗୋଟେ ଭଲ ମାହୋଲ ବି କରୁଥିଲେ। କିନ୍ତୁ ହଠାତ୍ କିନା ସେଗୁଡ଼ା ସବୁ ଭ୍ୟାନିସ୍ ହେଇଗଲା। ଯେମିତି ଭ୍ୟାନିସ୍ ହେଇଗଲା, ଆମକୁ ଡର ଲାଗିଲା, ଯେପରିକି ଆମେ ହୁଏତ ଏଠି ଏ ପ୍ଲାଟଫର୍ମରେ ଠିଆ ହେଇ, ଆମେ ଯଦି ଆମେ ଠିଆ ହେଉଛୁ, ଆମେ କୌଣସି ପ୍ରଡକ୍ସନ୍ ଦର୍ଶକମାନେ ନୈରାଶ୍ୟଜନକ ହେବେ। ତ ସେଇଟାକୁ ଭାବିକି ଯେତେ ଚେଷ୍ଟା କଲୁ ରହିବା ପାଇଁ, ହେଇପାରିଲା ବି ନାହିଁ। କୋଉଟା, ଅନୁଷ୍ଠାନରେ? ଅନୁଷ୍ଠାନରେ ଯେତେ ହନ୍ତସନ୍ତ ହେବା ଅପେକ୍ଷା ଆମେ କହିଲୁ, ଆମେ ତ ସେମିତି ତ ଆମେ ଡିକ୍ଲେୟାର ଦେଇଥିଲୁ ଘରେ ରହିବା ପାଇଁ। ହଁ, ଯଦି ଭଲ ଜିନିଷ ଭ୍ୟୁ ହେଇଥାନ୍ତା, ଆମେ କରିପାରିଥାନ୍ତେ। ତେଣୁ ପଇସା ବଡ଼ କଥା ନୁହଁ, ଆମର ମାନ ସମ୍ମାନ ସେଟାକୁ ରଖିବା। ଯେତିକି ଆମେ ଯେତିକି ଯାହା ଆମେ କମେଇଛୁ, ଆଉ ଅଧିକ ସିଆଡ଼କୁ ଯିବାନି ଯେଉଁଟାକି ହେବାର। ଆମେ ଆଉ ଯେତିକି ବର୍ଷ ଇଣ୍ଡଷ୍ଟ୍ରିରେ ରହିବୁ, କିଛି ଗୋଟେ ଭଲ କରିବାର ପ୍ରୟାସ ଲକ୍ଷ୍ୟ ରହିଛି। ଭଲ ଜିନିଷ ଭ୍ୟୁ ମଧ୍ୟ ରହିଛି, ଯେଉଁଟାକି ଅପାତ୍ର କେବେ ଦାନ କରିବାନି। ସେମିତି କିଛି ଗୋଟେ ଇଏ ହେଲେ ଆପଣ ଜାଣିପାରିବେ। ସେ ସମୟଟାକୁ ଅପେକ୍ଷା କରନ୍ତୁ, ସମୟ ବଡ଼ ବଳବାନ। ଆମେ ଜିନିଷ ହିଁ କରିଛୁ ଅତୀତରେ, ସେଇ ସାଧନା ଜିନିଷ ଯାହା ଆମ ଦ୍ୱାରା ସମ୍ଭବ, ଯେତିକି ସମ୍ଭବ ଆମେ ଦେଇଛୁ। ଭଲ ପାଇବାଟା ହେଉଛି ଆପଣ ଦେଇଛନ୍ତି। ଯେ ଦର୍ଶକ ପଏଣ୍ଟ ଟୁ ପଏଣ୍ଟ କୋଶ୍ଚିନ୍ କରନ୍ତି, ଯୋଉଟା କି ଯେ ବିନୋଦ ବିନା ମାନେ ସବୁଦିନ ପାଇଁ ଯାତ୍ରାରୁ ଇଏ ଆସିଲେ ନା ନାଇଁ, କିଛି ସାମୟିକ। ଗୋଟେ ବର୍ଷ ପାଇଁ ପୁଣି ବ୍ୟାକ୍ କରିବେ? ହଁ, ମୁଁ କହିଲେ ସାମୟିକ ସମୟ ପାଇଁ ନିଆ ହେଇଛି ବିରତି। ତ ତ ଆମେ ପୁଣି ଆପଣଙ୍କୁ ପ୍ରତି ଆସିବୁ। ଯେତେବେଳେ ଆସିବୁ, ସେତେବେଳେ କହିବୁ। ଯେ ଏଇ ଯୋଉ ନିଷ୍ପତ୍ତିଟା ନବାଟା କ'ଣ ଆଗରୁ ପ୍ରିପେୟାର ହଁ, ପ୍ରିପେୟାର ହେଇକି ନେବୁ, ନିଆଯାଏ। ଯେତେବେଳେ ନିଷ୍ପତ୍ତି ନେବୁ, ଆମେ ଆଗରୁ କାଲକୁଲେସନ୍ କରୁଥିବୁ ସହିତ। ହୁଁ, ହୁଁ। ସେଟା ସେତେବେଳେ ଆମେ ପଇସାକୁ ବଡ଼ ମାନୁନା। ସେତେବେଳେ ଘର ପରିବାର ଏମାନଙ୍କ ସହିତ ଏବଂ ମୋର କିଛି କାମ ଥାଏ, ସେ କାମ ମଧ୍ୟ ଆମେ କରିବି। ଆମ ଟ୍ରେନିଂ ସେଣ୍ଟର ବୁଲି ବୁଲି ମୁଁ ଏତେ ଦିନ ହେଲା ରହିକି ଆଇଛି, ସେଟା ପଡ଼ିବ, କିଏ କରିବ? ମୁଁ ନ କଲେ, ମୁଁ ନ ରହିଲେ କିଏ କରିବ ସେଟା ସବୁ? ସେଟା ବୋଧେ ସେ ପ୍ରୋଜେକ୍ଟ ଆମର 2019 ନା 18ରେ ହେଇଥିଲା, ଆମେ ପ୍ରେସ୍ ମିଟ୍ ମାଧ୍ୟମରେ। କରୋନା ସମୟ ବୋଲି ସେଟା ସବୁ ହେଇପାରିଲାନି ନା। ହୁଁ, ହୁଁ। ଯେତେ ଥର ଚେଷ୍ଟା କଲି, ସେତେ ଥର ବ୍ରେକଅପ୍ କରିଦିଆଗଲା ଗଭର୍ଣ୍ଣମେଣ୍ଟ। ହୁଁ, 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 ହୁଁ। ତ ତାକୁ ସେଇଟାକୁ ଯିବା ପଛକୁ, କାହିଁକିନା ସେଇଟା ତ ପର୍ଯ୍ୟାୟକ୍ରମେ ପଛରେ ଏ ହବ। କାମ ତ ଜାଣନ୍ତୁ ଆପଣ, ଏମିତି କିଛି ଆମକୁ ମନମାନ ଲାଗିଲା, ଭଲ ଲାଗିଲାନି। ଆମେ ଦେଖିଲୁ ଯେ ଭଲ ଜିନିଷ ହେଇପାରିବ ନାହିଁ। ଆପଣଙ୍କ ମନକୁ ନୈରାଶ୍ୟ କରିବା ପୂର୍ବରୁ ଆମେ ସେଠି ପୁଟ୍ କଲୁ। ଯେତେବେଳେ ଆସିବା ଆମର ଚର୍ଚ୍ଚିତ ନାୟିକା ଯାତ୍ରାର ବେବିନା ମ୍ୟାଡ଼ାମ୍ ଅଛନ୍ତି, ଯେତେବେଳେ ଅଛନ୍ତି, ତାଙ୍କ ଝିଅ ବି ତାଙ୍କ କୋଳରେ ବସିଛନ୍ତି, କ'ଣ କହିବେ? ଦର୍ଶକମାନେ ସଦାବେଳେ ଗୋଟେ ଲୋକପ୍ରିୟତାଟା ହେଉଛି ମୁଖ୍ୟ ସମସ୍ତଙ୍କର। ତେଣୁ ଲୋକପ୍ରିୟତା ପାଇଁ ହିଁ ମାନେ ଆଜି ଆପଣଙ୍କର ଗୋଟେ ଶ୍ରେଷ୍ଠ ସ୍ଥାନରେ ଅଛନ୍ତି, ଯେଉଁଟାକି ଯାତ୍ରା ଜଗତର ଚର୍ଚ୍ଚିତ ଯୋଡ଼ି। ସେଟା ସହଜ କଥା ନୁହଁ। ଲୋକଙ୍କ ପାଖରେ ସେତିକି ହୃଦୟକୁ ପାଇଲେ ଯାଇକି ସେଇ ଦର୍ଶକମାନଙ୍କୁ କ'ଣ ମେସେଜ ଦେବେ ଯେ ଗୋଟେ ଗୋଟେ ବଡ଼ ନିଷ୍ପତ୍ତି ନେଲେ? ହଠାତ୍ କିନି ସେଠି ତ ଆପଣଙ୍କର ବ୍ୟକ୍ତିଗତ କଥା ବାବୁ କହୁଥିଲେ, ଆଉ ଆପଣଙ୍କର ଫ୍ୟାନ୍ ଫଲୋଅରଙ୍କୁ କ'ଣ କହିବେ? ପ୍ରଥମେ ସମସ୍ତଙ୍କୁ ନମସ୍କାର। ମୁଁ ହଠାତ୍ ଛାଡ଼ିଲି କ'ଣ, ଛୋଟ ଝିଅଟି ମୋର, ବହୁତ ଦିନ 4-5 ବର୍ଷ ପୂର୍ବରୁ ମୋର ଛାଡ଼ିବାର ଥିଲା, ତେଣୁକରି ଛାଡ଼ି ପାରିନଥିଲି। ହଠାତ୍ ପାର୍ଟିକି ଯାଇଥିଲି, ଭଲ ଲାଗିଲାନି, ପରିବେଶ ହେରିକା ଭଲ ଲାଗିଲାନି। ତେଣୁ ଦର୍ଶକମାନେ ଆମକୁ ଖରାପ କହିବା ଆଗରୁ ଆମେ ଗୋଡ଼ କାଢ଼ିଦେଲୁ। ତେଣୁ ଯେଉଁଠି ଯିବୁ ଯାତ୍ରା ଭଲ କରିବୁ, ନାଟକ ଲୋକ ସକାଳେ ପ୍ରଶଂସା କରିବେ, ଭଲ ଲାଗିଲେ ଆମକୁ ସେଇଟା ଭଲ ଲାଗିବ। ତେଣୁକରି ଲାଗିଲାନି ଏଠି ଠିକ୍ରେ ହେଇପାରିବ କି ନ ହେଇପାରିବ, ଭବିଷ୍ୟତକୁ ଆମେ ଚିନ୍ତା କଲୁ। ଏବେ ତ ଦେଖିନୁ, ତେଣୁକରି ଲାଗିଲାନି ଠିକ୍ ଲାଗିବନି, ଦର୍ଶକମାନଙ୍କ ମନକୁ ଛୁଇଁବନି। ତେଣୁ ଆମେ ଜୀବନ କୋଚିଂ ନେଇଗଲୁ ଗୋଟେ ବର୍ଷ ରହିଲୁ। ଆଖଡ଼ାରୁ ବି ଜଣା ପଡିବ, ଜଣା ହଁ, ନିଶ୍ଚୟ। ଜାଣିପାରିଲେ ହଁ। ନାଇଁ କି? ସେ ଯୋଉଟା ଆଖଡ଼ା ଘରୁ ହିଁ ଜାଣିପାରିଲି। ତା ପୂର୍ବରୁ 2 ମାସ ପୂର୍ବରୁ ବୋଧେ ଆମେ ମନା କରିଦେଇଥିଲୁ ଆମେ ରହିବୁନି ବୋଲି। ସିଏ ବି ଅଲରେଡି ପଇସା 50% ଫେରେଇ ନେଇଥିଲେ। ହଁ ହଁ ମୁଁ ହଁ ଗୋଟେ କଳାକାର, ସିଏ ପାଇଲେନି, ବାଧ୍ୟ ହେଇ ପୁଣି ଆମ କତିକି ଆସିଲେ। ଇଏ ବି ମନା କରୁଥିଲେ ଆମେ ଯିବୁନି, ବହୁ ବାଧ୍ୟ ବାଧ୍ୟକରେ ମାନେ ଯାଇଥିଲୁ। ଯାହା ବି ନହେଲା କାହିଁକି, ଆମକୁ କୌଣସି ପ୍ରକାର ଜିନିଷଟା ଆମେ ଫିଲ୍ କଲୁ ନାହିଁ ଆମେ ସୁରକ୍ଷିତ ବୋଲି। ଆମେ ଯେହେତୁ ସୁରକ୍ଷିତ ନୁହଁ, ତେଣୁ ଆମ ସୁରକ୍ଷିତ ଯଦି ନୁହଁ ଆପଣମାନେ ଚହଲିବେ, ଆପଣଙ୍କୁ ଭଲ ଲାଗିବନି, ଆପଣ ଦେଖିପାରିବେନି, ଆପଣଙ୍କୁ ଅବାଗିଆ ଲାଗିବ। କ'ଣ ଅସୁରକ୍ଷିତ? ଅସୁରକ୍ଷିତ ମାନେ ଆମକୁ ଫିଜିକାଲି ମେଣ୍ଟାଲି ଆମେ ପୁଣି ଚାହୁଁଛୁ ତ ସୁରକ୍ଷିତ ମିନ୍ସ ଆମେ ଯେଉଁ ଚାହୁଁଛୁ ଜିନିଷ, ଏଇ ଜିନିଷଟା ଏଇଟା ହେଲେ ଏଇ ଜିନିଷ ଏଇଆ ହେଇପାରିବ, ଏଇ ଜାଗାରେ ଏଇଆ ହେଇପାରିବ, ଏ ସେ ଜାଗାରେ ସେଇଆ ହେଇପାରିବ, ସେ ଜାଗାରେ ସେଇଆ ହେଇପାରିବ। ନ ହୋଇପାରିଲେ ଆପଣ କେମିତି ଆପଣ କାମ କରିବେ? ଆପଣ କେମିତି କାମ କରିବେ? ମାନେ ମ୍ୟାନେଜମେଣ୍ଟ କଥା କହୁଛନ୍ତି ନା ନାଇଁ, କ'ଣ? ମୁଁ ଶୁଣନ୍ତୁ, ମୁଁ ଓଭରଅଲ୍ କଥା କହୁଛି। ଆପଣ ଯିଏ ଯୋଉ ଯା ଥାଆନ୍ତୁ ନା କାହିଁକି, ଯିଏ ଯୋଉ ଆପଣ ଅଫିସର ଚାକିରି କରୁଛନ୍ତି, ଆପଣ ଅସୁରକ୍ଷିତ ମନେ କରିବେ, ରହିପାରିବେ ସେ ଅଫିସରେ? କେବେ ନୁହଁ। ପ୍ରଡକ୍ସନ କରିପାରିବେ? ଆପଣ ଜାଣନ୍ତୁ ସେ ଆଉଟପୁଟ୍ ବି ଭଲ ଆସିବ, Output ଭଲ ଆସିବ। ରେଜଲ୍ଟ ଭଲ ଆସିବ। ତ ଆମେ ପଳେଇ ଆସିଲା ପରେ ଯାହାକୁ ଯାହା ସ୍ୱାର୍ଥ ଉପରେ ଆଞ୍ଚ ଆସିଲା, କିଛି କୁଚକ୍ରୀ କଳାକାର ହୁଅନ୍ତୁ ବା କୁଚକ୍ରୀ ଲୋକ ହୁଅନ୍ତୁ, କୁମନ୍ତ୍ରଣ ସଦୃଶ ଇଆଡୁ ସିଆଡୁ କଥା ଗୁଡ଼ା ଖାଲି ମୋ ନାଁରେ, ମୋ ପରିବାର ନାଁରେ, ୟା ନାଁରେ, ସେ ନାଁରେ କହିଲେ ସେ ଏମିତି, ସେ ସେମିତି, ସେ ସେ ହେଇଗଲା, ସେ ସେ ହେଇଗଲା, ଅମକେଇ ହେଇଗଲା, ଢମକେଇ ହେଇଗଲା, ବାହାରୁ ଆଡୁ ସବୁ ଇଆଡୁ ସିଆଡୁ କଥା ଗୁଡ଼ା ମୋ ମୁଣ୍ଡ କତିରେ ପଡ଼ିଲା। ଆମେ ବାଧ୍ୟ ହେଇକି ମାନେ ଆମେ ହସିଲୁ, ଆମେ ହସିଲୁ ଜିନିଷ। ମୁଁ କହିଲି ଆରେ, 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 ଏସବୁ ଜିନିଷ ଭୁଲ। କଳିଯୁଗର ମଣିଷ, କଳିଯୁଗର ମଣିଷ ତମେ ମାନେ ତମ ସୁବିଧା ଅନୁସାରେ ତମେ କଥା କହୁଛ, ସମାଜ ତା ସୁବିଧା ଅନୁସାରେ କଥା କହେ, ତ ତାଙ୍କୁ ଭଲ ହେଲା ସିଏ କହିଲେ। ତେଣୁ ଆମେ ଯୋଉ କଥାରୁ ମନେ ପଡିଲା, ଦୁଃଖ ଦେଇଗଲା ଦରଦୀ ବନ୍ଧୁ ନାଟକ, ଆପଣଙ୍କର ବାସ୍, ବାସ୍, ଚର୍ଚ୍ଚିତ ବାସ୍, ନାଟକ, ବାସ୍, ବାସ୍। ଏଇ ଯୋଉ ସିଚୁଏସନଟା ଆସିଲା, ଯୋଉ କଥାଟା କହିଲେ, ସେଇ ସେଇ ହଁ, ସମସ୍ତେ ନିଜ ନିଜ ମତଲବରେ ମତୁଆ ହେଲା। ବାସ୍, ଭଲ କଥା ଗୋଟେ କହୁଛନ୍ତି, ହେଲା କି ସମସ୍ତେ ନିଜ ନିଜ ମତଲବରେ ମତ, ଆପଣ ଜାଣିଥାନ୍ତୁ। ସେ ଯେ ନାଟକ ଯିଏ ଦେଖିଥିବ ତାର ମହତ୍ୱଟା ଏବେ ଅନୁଭବ ବାସ୍, କରିବ। ବାସ୍, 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 ସେଇ ମହତ୍ୱଟା ଆପଣ ଦେଖନ୍ତୁ, ଆଗ ଆପଣ ଅନୁଭବ କରିପାରିବେ ଜିନିଷଟା ହଉଛି କଣ। ସତ୍ୟ ହିଁ ସତ୍ୟ। ଆପଣମାନେ ନିଜର ରାଗ ସୁଝେଇବା ପାଇଁ ଯାଇ କିଛି କରିପାରିଲେ ନାହିଁ। ହଁ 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 ଆପଣ ଗୋଟା ଭାବିଛନ୍ତି କି ଏଇଆ ସବୁ କହିଦେଲେ କିଛି ପଛ ସବୁ ସତ୍ୟ ଘଟଣା ହେଇଯିବ, ଆମକୁ ବଦନାମ କରିଦେବେ ଆଉ। କରିଦେବ? ହଁ, ହଁ। କେମିତି କରିବ? ସତ୍ୟ ତ ବମ୍ ବ୍ଲାଷ୍ଟିଂ ବାହାରିବ ନା, ସେ ଫୁଟିବ ସତଟା ନା। ସବୁବେଳେ ସତ, ସତଟା ସବୁବେଳେ ସତ, ତାକୁ କେହି ଘୋଡେଇ ପାରିବେନି। ଆରେ ମୁଁ ମୋର ଫ୍ୟାମିଲି ପାଇଁ କାହିଁକି ରହିଲି, ମୋର କଣ ପାଇଁ ହେଲା, ତମର କଣ ହେଇଯାଉଛି? ତମର କଣ ହେଇଯାଉଛି ଯେ କି ମୋ ପରିବାରକୁ ତମର ସବୁ ଆଖି କଣ ହଉଛି ନା ଏମାନଙ୍କ ବିଷୟରେ କିଛି ଚର୍ଚ୍ଚା କଲେ ଆମକୁ କିଛି କଣ ତମକୁ କ୍ରେଜ୍ ମିଳିବ ନା ଟିଆରପି ମିଳିବ? ଯିଏ ବି ହଉନା କାହିଁକି, ଯିଏ ବି ହଉନା କାହିଁକି, ତମେ ଯୋଉ ଆମ ଯାତ୍ରା ପାର୍ଟି କାହିଁକି ଆସୁନି ନା ସେ ଅମକେଇ ହେଇଗଲା ପରା, ତାଙ୍କର ସମକେଇ ହେଇଗଲା ପରା, ତାଙ୍କର ଏମିତି ତାଙ୍କର ସେମିତି, ଆରେ ଏମିତି ସେମିତି ତମେ କିଏ କହିବ? ତମ ମୋ ଭିତରେ କଣ ହେଇଛି ତମେ କେମିତି ଜାଣ? ତ ବ୍ୟକ୍ତିଗତ କଥା ବି ପଳେଇ ଆସିଲା। ବାସ୍, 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 ବ୍ୟକ୍ତିଗତ କଥା ବି ସେମାନେ ସବୁ ପକଡ଼ା ପକଡ଼ି ହେଇକି ସେ ଯାତ୍ରା ପାର୍ଟି ଇଣ୍ଡଷ୍ଟ୍ରିରେ ସେମାନେ ତାଙ୍କର ଚଲେ। ଦର୍ଶକ ନୁହନ୍ତି, ଦର୍ଶକ କେହି ନୁହନ୍ତି। ନା। ହେଲା, ଦର୍ଶକ ମାନେ ଜାଣନ୍ତି ଯେ କାହିଁକି ଆମେ ଘରେ ରହିଲୁ, ସେ କ୍ୱେଶ୍ଚନ ହଉଛି ସେଇଆ। ନାଇଁ, ସବୁ ତା କ୍ୱେଶ୍ଚନ ଆନ୍ସର କେତେ ଜଣ କଳାକାର କେତେ ପ୍ରକାର ରଙ୍ଗୟିତ କରିକି ଦଉଛନ୍ତି, ରଞ୍ଜିତ କରିଦଉଛନ୍ତି। ରଞ୍ଜିତ କରୁଛନ୍ତି, ଅତିରଞ୍ଜିତ କରିକି ଦିଆ ହଉଛି। କେବେ 200%। ତାଙ୍କୁ ଆପଣ କୋଶ୍ଚିନ୍ କରୁନାହାନ୍ତି, କାହିଁ ବାବା ଏମିତି, କାହିଁ ଏମିତି? କୁହାହେଇଛି, ଇଣ୍ଡାଇରେକ୍ଟଲି କୁହାହେଇଛି, ସେ ଇଏ ଯୋଉ କରାହେଇଛି ତା ପାଇଁ ମଧ୍ୟ ସେମିତି କୁହାହେଇଛି ଯେ ଅଜରା, ଯିଏ ଅଜରା, ଯାହା ଢଙ୍ଗ ହଉଛି ସେଇଆ। ତେଣୁ ଯିଏ ତାର ମୁଣ୍ଡ ଭିତରେ ପଶୁଥିବ ସେୟା କରୁଥିବ, ତାକୁ କହିପାରିବେ ବନ୍ଦ କରିବେ? ନା, କହିପାରିବେ? କେବେ ନୁହେଁ। ଯୋଉ ନେଗେଟିଭ ପଜିଟିଭ, ନେଗେଟିଭ ଲୋକମାନଙ୍କୁ ଆପଣ ବ୍ରେକେଜ କରିପାରିବେ ସହଜରେ? ତାଙ୍କ କଥା ହେଲା ସେ ଗପିବେ, ଇଆଡ଼େ ସିଆଡ଼େ କଥା ହେବେ। ନା କାହିଁକି ନା ସ୍ୱାର୍ଥ, ନା କାହିଁ ସ୍ୱାର୍ଥ ପଛରେ କ'ଣ ନା ମତଲବ, ମତଲବ। ସାଧନ ହେଇପାରିଲାନି। କଥା ହେଉଛି ଏଇଆ। ତେଣୁ ଆମେ 100% ମୁଁ ଆପଣଙ୍କୁ ଜଣେଇବାକୁ ଚାହୁଁଛି, ସମସ୍ତଙ୍କୁ, ସବୁ ବର୍ଗର ଲୋକ କହୁଛୁ, ଯାହା ବି ଭଲ ମନ୍ଦ, ଆମେ ଯୋଉ ଏଠି ରହିଛୁ ଘରେ ନିଜ ସ୍ୱ ଇଚ୍ଛାରେ ରହିଛୁ, 100% ଭାବନା ଚିନ୍ତନ କରି ପରୀକ୍ଷା କରିକି ରହିଛୁ। ଏବଂ ଆପଣ ଆମ ରହିବାର କାରଣ ଯଦି ଅନ୍ୟମାନେ କିଛି ମିଛ ଗୁଜବ କରିବାକୁ ଚେଷ୍ଟା କରୁଛନ୍ତି, ହେଇ ଆଜି ସେ କହିଲେ ଇଏ ପାଟିକି ପଳେଇଗଲେ, ଏଇ ତାଙ୍କର ଫଟୋ ବାହାରି ପଡ଼ିଲା, ଯୋଉଟା କି ହଁ ବାହାରିଥିଲା। ବୁଝିଲେ ହଠାତ୍ କଥା? ରାତିରେ ମୁଁ ସକାଳେ ଉଠିଲା ବେଳେ ଦେଖିଲା ବେଳକୁ କ'ଣ ନା ହେଇ ୟାର ଅମକର ସମକ ହେଇଗଲା, ଗୋଟେ ହେଇ ୟା ଅମକ ଇଏ ୟା ୟା ଇଏ ଇଏ ଏମିତି ସିଏ ସିଏ ସେମିତି। ତେଣୁ ଆମ ବିଷୟରେ ଯାହା ସବୁ ଏମାନେ ସବୁ ଆଲୋଚନା କରୁଛନ୍ତି, ଏ କାନରେ ପଡ଼ି ସେ କାନରେ ବାହାର କରିଦିଅନ୍ତୁ। ଆମେ ସଠିକ ହିସାବରେ ରହିଛୁ ଆପଣମାନଙ୍କ ଅପେକ୍ଷାରେ, ଭଲ ସୁଯୋଗ ଅପେକ୍ଷାରେ, ଆପଣମାନଙ୍କ ପାଇଁ, ଦର୍ଶକମାନଙ୍କ ପାଇଁ ଭଲ ଜିନିଷ। ଏଇ ଏଇ ଯେବେ ଆମେ ଯିବୁ, ଯେତେବେଳେ ଦିନ ଦିଆଯିବ, ଭଲ ଜିନିଷ କ'ଣ କରାଯିବ ସେ ଜିନିଷ ପ୍ରତି ଆମେ ସବୁବେଳେ ଚେଷ୍ଟିତ, ସବୁବେଳେ ଚିନ୍ତା କରୁଛୁ ଏଇ ଜିନିଷ। କିନ୍ତୁ ଇଏ ସବୁ ମିଛ ଗୁଜବ ଶୁଣିକି ଆମେ ବିଚଳିତ ନୁହଁ କି ଆପଣ ଆମକୁ କିଛି ମିଛ ଇଏ କରିକି ଆମେ କିଛି କରିପାରିବେନି। ହଁ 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 କଥା ହେଉଛି ସେଇଆ, ଆପଣ କହିବେ କହି କହି ରହିଯିବେ, ଥକିଯିବେ। ଆପଣ କହିବେ କହିବି ଥକିକି ରହିଯିବେ। ଆରେ କ'ଣ ସତ ହେଲେ ସାର୍ ବିଚଳିତ ହେବି କାହିଁକି? ତେଣୁ ମୁଁ ଆପଣ ବାଧ୍ୟ ହୋଇ କହିବାକୁ ଚାହିଁଲି। ଇଆଡ଼େ ସିଆଡ଼େ କଥା ଯେତେବେଳେ ଗୁଜବ ସବୁ ଆମ ଆଡ଼କୁ ବି ଆସି ପହଞ୍ଚିଲା ଯେ କାହିଁ ଯାତ୍ରା ପାର୍ଟି ଯାଇନୁ କି, କ'ଣ ଏମିତି ହେଇଛି କି, କ'ଣ ଘର ପ୍ରୋବ୍ଲେମ ହେଇଛି, ହେନା ତେନା ଇଏ ସିଏ, ଆରେ ଗୋଟେ ଫ୍ୟାମିଲି ଭିତରେ ବାଧ୍ୟ ହୋଇ ମୁଁ distance। ସୁଯୋଗ ଖୋଜିଲି, ଆପଣ ଜାଣିବାକୁ ଚାହିଁଲେ ମୁଁ ଆପଣଙ୍କୁ ଜଣେଇଲି ଜିନିଷଟା। ନହେଲେ ଆଉ ଏଠି- ଭାଇ ମୋ କାମରେ ବ୍ୟସ୍ତ, ମୁଁ 100%। ମୁଁ ବର୍ତ୍ତମାନ ଘରେ ରହିଲେ ମୁଁ ସବୁବେଳେ କାମରେ ବ୍ୟସ୍ତ। ବିଜି ସିଡ୍ୟୁଲ ଭିତରେ ସବୁ ରହିବା busy। ନିହାତି। ଆମେ ସବୁବେଳେ ବିଜି ହେଇକି ରହୁ। ଘରେ କାମ କଲେ ମୁଁ ଖୁସି ଲାଗେ। ମୁଁ ଘର ଓଳାଏ, ଘର ପୋଛେ, ଘରକୁ ଚୁମା ଦିଏ, ମୁଁ କାହିଁ କରେ? ମତେ ସମୟ ମିଳେନି। ମୁଁ ତିଆରି କରୁଛି ଘର। ନିଜର ଅର୍ଜିତ ଧନରେ କରିଛନ୍ତି ଆପଣଙ୍କୁ ଯାହାହେଲେ ବି ମତେ ସମୟ କାହିଁ? ମୁଁ ତ ସବୁବେଳେ ତ ମୁଁ ସେଠି ଇଏ କଲି। ମୋ ଘରକୁ ଭଲ ପାଇବା ପାଇଁ ସମୟ କାହିଁ? ଘରକୁ ଉପଭୋଗ କରିବା ପାଇଁ ସମୟ କାହିଁ? ଆଜି କ'ଣ ଅଛି କ'ଣ ନାହିଁ କ'ଣ ହବ କହିହବ? ନା। ତୃତୀୟ ବିଶ୍ୱଯୁଦ୍ଧ ବର୍ତ୍ତମାନ କଳିଯୁଗ ତୃତୀୟ ବିଶ୍ୱଯୁଦ୍ଧ ମୁଁ ହେଉଛି ବର୍ତ୍ତମାନ। ମୋ ସମାଜ ସହିତ ଯଦି ଟିକେ, ମୋ ଘର ସହିତ ଯଦି ଟିକେ କାଳପାତ ନ କରିପାରିବି, ମୋ ଟଙ୍କା ଇନକମ୍ କରିବା ଏବଂ ମୋ ଘର ତିଆରି କରିବା ଧିକ। ମୋ ଛୁଆ ସହିତ ମୁଁ ଯଦି ସମୟ କଟେଇ ପାରିବି, ମୁଁ ଛୁଆ ଜନ୍ମ କରି ତା ଗୁରୁମୁରୁ କଥା ଯଦି ମୁଁ ଟିକେ ଶୁଣି ମୁଁ ଯଦି ଆତ୍ମା ସହିତ ନ ପାଇପାରିବି, ମୁଁ ତ ସବୁବେଳେ ତ ସବୁ ସେଠି ରହିବି। ଗୋଟେ ବର୍ଷ ଦିଏ ସେମାନଙ୍କୁ ସମୟ। କୁହନ୍ତୁ ଆପଣଙ୍କ ପାଇଁ ଆମେ ଚାଲିଯିବୁ ନା? ନିହାତି ନିହାତି। ନିହାତି। ଆପଣ ତେଣୁ ଏମାନଙ୍କ ପ୍ରତି ମଧ୍ୟ ଆମର କିଛି ନିହାତି କର୍ତ୍ତବ୍ୟ ରହିଛି। ପିଲାମାନଙ୍କ ଖୁସି ପାଇଁ ଆମେ ବର୍ଷ ସମୟ ଦେବା। ପୁଣି ଆପଣମାନଙ୍କୁ ଖୁସି ଦେବା, ଦର୍ଶକମାନଙ୍କୁ ଖୁସି ଦେବା ପାଇଁ ପୁଣି ଆଉ କିଛି ବର୍ଷ ଭିତରେ। ତ ଏଇଟା ଆମର ସୁଯୋଗ ମିଳିଲା, ମୁଁ କାହିଁକି ଅଳିଆ ଭିତରେ ପଶିବାକୁ ଯିବି, ତଦନ୍ତ କରିବାକୁ ଯିବି? କାହିଁକି ସବୁ ଅନ୍ୟମାନଙ୍କୁ ହଇରାଣ ହେବେ ଆଉ ସେ ଜିନିଷ ଫିଡବ୍ୟାକ୍ ତ ଜିନିଷ ମିଳିବ ନାହିଁ। ଏଇ ସମୟରେ ମୁଁ ଗୋଟେ ବର୍ଷ ଡିକ୍ଲାର ନେଇଥିଲି, ମୋ ପରିବାର ସହିତ ମୁଁ ଡିକ୍ଲାର ରହିଛି। ମୁଁ ଆରାମସେ, ଆମେ ବର୍ତ୍ତମାନ ସମସ୍ତ ପରିବାର ସହିତ ମୁଁ ସୁଖର ସମୟ କରୁଛି। ତେଣୁ କେହି ଯଦି କିଏ ଯଦି କ'ଣ କହୁଥାନ୍ତି, ବନ୍ଦ କରୁଥାନ୍ତି, ଆପଣ ଅନୁରୋଧ ସେମାନଙ୍କୁ କାଉଣ୍ଟର ଆଟାକ୍ କରନ୍ତୁ। ସେମାନେ ଆରାମସେ ଆପଣ କାଉଣ୍ଟର ଆଟାକ୍ କରନ୍ତୁ, ସେମାନେ ପ୍ରମାଣ ଦିଅନ୍ତୁ, ଧରେଇ ଦିଅନ୍ତୁ। ଯଦି ହେବ ସେମାନଙ୍କ ଲାଷ୍ଟ ମାନେ ଷ୍ଟେପ୍ ବି ଆମେ ନେଇଯିବୁ। କାରଣ ଏଭଳି ଜିନିଷ କରନ୍ତୁ ନାହିଁ। ଜିନିଷ ଭୁଲ ଜିନିଷ, ଗୋଟେ ଭୁଲ ଜିନିଷ କରନ୍ତୁ, କୌଣସି କେବେ ଭୁଲ ଜିନିଷ କରନ୍ତୁ। ୟାର ପ୍ରମାଣ ମିଳିଲେ କାର୍ଯ୍ୟାନୁଷ୍ଠାନ ହେବ। ଯିବା ଝିଅଙ୍କ ପାଖକୁ। ବହୁତ ଦିନ ପରେ ଆମେ ଯେତେବେଳେ କ'ଣ କହିବେ, ବାପା ମା ଯେତେବେଳେ ଗୋଟେ ବର୍ଷ ପୁରା ଆପଣମାନଙ୍କ ସହିତ, ଆଗରୁ ବି ମାନେ ବାପା ମାଙ୍କ ସହିତ ସମୟ ଦେଇପାରନ୍ତିନି ମାନେ ଆପଣଙ୍କୁ, ତେଣୁ ଏ ବର୍ଷ ପ୍ରଥମ କରି ଆପଣଙ୍କର ନିଜର ପରିଚୟ ଦିଅନ୍ତୁ। ଆଉ ବିନୋଦ ବେବିନାଙ୍କ ଯୋଡ଼ି ହିସାବରେ ନିଜର ମାନେ ଯୋଉ ଆପଣଙ୍କ ସାଙ୍ଗସାଥି ଅଛନ୍ତି ପ୍ରେଜେଣ୍ଟ କରନ୍ତି ନା ନିଜର ପରିଚୟ ସୃଷ୍ଟି କରନ୍ତି? ସମସ୍ତଙ୍କର ନମସ୍କାର। ବିନୋଦ ବେବିନାଙ୍କ ଯୋଡ଼ି ହିସାବରେ ଆପଣ କହିଲେ, ଅବଭିୟସଲି ମୁଁ ତାଙ୍କର ଝିଅ, ମାନେ ସବୁଠି ମତେ ତାଙ୍କ ଝିଅ ଭାବରେ ହିଁ ପରିଚୟ ଦେବାକୁ ପଡେ। ପରିଚୟ ବି ଦରକାର ପଡୁନଥିବ, କାହିଁକିନା ଯେହେତୁ ବିନୋଦଙ୍କର ପୁରା ଡିଟୋ କପି, ପୁରା ଫେସ୍ଟା ମିଶି ଯାଉଛି, କିଛି ମାନେ ପୁରା ଡିଟୋ। ଆଉ ସାନ ଝିଅ ତ ପୁରା ପୁରା ମାନେ ବେବିନା ଆମର ଯିଏ ଅଛନ୍ତି ଚର୍ଚ୍ଚିତ ନାୟିକା, ତାଙ୍କ ପୁରା ଫେସ୍ କପି। ହଁ କୁହନ୍ତୁ, ଯିବା। ପରିଚୟ ମତେ ଦବାକୁ ପଡେ। ଯିଏ ବି ଯୋଉଠି ମାଗନ୍ତି କି ବାପାଙ୍କ ପ୍ରଫେସନ କଣ, ହଁ, ହଁ, ନିହାତି। ମୁଁ ପାଠ ପଢୁଛି ଏବେ, ମତେ ସ୍କୁଲ ହଉ, କଲେଜ ହଉ, କୋଚିଂ ସେଣ୍ଟର, ମତେ ସବୁଠି ପଚାରନ୍ତି। ଏଜୁକେସନାଲ କ୍ଷେତ୍ରରେ ନିହାତି ବାପାଙ୍କୁ ମାନେ ପଚାରନ୍ତି କୋଉ ପଚାରନ୍ତି କଣ କରନ୍ତି, profession କଣ କଣ, ନିଜର ବି ଏମ୍ କଣ ଅଛି, ବାପା ଯୋଉ ପ୍ରଫେସନ ଅଛି ସେଇ ପ୍ରଫେସନରେ ଯିବାକୁ ଚାହିଁବ କି। ଏମିତି ବହୁତ କ୍ୱେଶ୍ଚନ୍। ସେଇଠି ଅବଭିୟସଲି ବାବା ମାଙ୍କ ପରିଚୟ ଦବାକୁ ପଡେ। ଯେତେବେଳେ ନାଁ କହିଲେ ବି ଯଦି କିଛି ଲୋକ ଡାଉଟ୍ ରୁହନ୍ତି, ତାଙ୍କୁ ଫଟୋ ବି ଦେଖେଇକି ପରିଚୟ ଦବାକୁ ପଡେ। ତ ସମସ୍ତେ ସେଇଠୁ ଜାଣନ୍ତି କି ନାଇଁ, ହଁ, ଇଏ ତାଙ୍କ ଝିଅ ବୋଲି। ତାଙ୍କରି ପରିଚୟରେ ହିଁ ଏପର୍ଯ୍ୟନ୍ତ ପରିଚିତ ହଉଛି। ମୁଁ ଏବେ ନିଜର କିଛି ଗୋଟେ ପରିଚୟ ସୃଷ୍ଟି କରିନି ଯେ ମୁଁ ନିଜସ୍ୱ ପରିଚୟ କିଛି କାହାକୁ ଗୋଟେ ଦେବି। ଓଏସ୍ ପଢ଼ିବା ଏତେ ସହଜ କଥା ନୁହେଁ। ଗୋଟେ ଓଏସ୍ ପାଇଁ ପ୍ରିପେୟାର ହେବା ଏତେ ଗୋଟେ ସେତିକି ମେଣ୍ଟାଲି ଗୋଟେ ପ୍ରିପେୟାର ନହେଲେ ଗୋଟେ ଓଏସ୍ ପରୀକ୍ଷା ଦେବା, ଓଏସ୍ ପାଇଁ ପ୍ରିପେୟାର କରିବା ଏତେ ସହଜ କଥା ନୁହେଁ। କେମିତି କ'ଣ ଡିସାଇଡ୍ କଲେ? ଏଇଟା ନିଜସ୍ୱ ନା ବାବା ମାଆଙ୍କର ଇଏ? ମୋ ବାବାଙ୍କର ସବୁବେଳେ ଇଚ୍ଛା ଯେ ମୁଁ ଗୋଟେ ଏମିତି ଗୋଟେ ପ୍ରେଷ୍ଟିଜିୟସ୍ ଜବ୍ କରେ। ତାଙ୍କର ସବୁବେଳେ ଇଚ୍ଛା, ସିଏ ମୋତେ ସବୁବେଳେ ପୁସ୍ କରନ୍ତି, ନାଇଁ, ତୁ ଭଲ ପାଠ ପଢ, ଗୋଟେ ପ୍ରେଷ୍ଟିଜିୟସ୍ ଜବ୍ କର। ମୁଁ ତାଙ୍କର ଇଚ୍ଛା। ତାପରେ ମୋର ଯେହେତୁ ଲିଟରେଚର ସବଜେକ୍ଟ ବହୁତ ଭଲ ବି ହୁଏ, ମୁଁ ବି କହିଲି ନାଇଁ, ମୁଁ ଏଇଟା ପାରିବି ବୋଲି। କିନ୍ତୁ ଏତିକି କ'ଣ, ମୋତେ ଟାଇମ୍ ମିଳେନି ଏତେ ପାଠକୁ ଦବା ପାଇଁ। ଏଇନା ମୋ ଉପରେ ବହୁତ ରେସ୍ପନ୍ସିବିଲିଟିସ୍ ଥାଏ। ଏବେ ଟୋଟାଲ ସିନା ପରିବାର ଘରେ ମୁଁ ରହିଲେ, ମୁଁ ଦେଖିଲି, ଯୋଉଟା ପ୍ରଥମେ ଆସିଲା ବେଳେ ଦେଖିଲି ବି, ବହୁତ ପ୍ରକାର ମାନେ ପୁରା ଗୋଟେ ଘରର ପୁଅ ଭଳିଆ ସବୁ କାମ କରୁଛନ୍ତି। ଯେତେବେଳେ ପ୍ରଥମେ ଏଣ୍ଟ୍ରି କଲେ ଦେଖିଲି ଯୋଉଟା କି ଆଗରୁ ସମ୍ପୂର୍ଣ୍ଣ ଘରଟାକୁ ସିଏ ହିଁ ସମ୍ଭାଳେ। ଆମେ ଯାତ୍ରା ଘରଟାକୁ ତା ଏ ଟୁ ଜେଡ୍ ପର୍ଯ୍ୟନ୍ତ। ମାନେ ଇଭିନ୍ ଏବେ ସିନା ଅନଲାଇନ୍ ଯୁଗ ହେଲା, ଏବେ ଆମେ ବି ନିଜେ ଅନୁଭବ କରିଛୁ, ଇଲେକ୍ଟ୍ରିକ୍ ଦେବା ବିଲ୍ ଦେବା ପାଇଁ ଲାଇନ୍ରେ, ପାଣି ବିଲ୍ ଦେବା ପାଇଁ ଲାଇନ୍ରେ ସବୁଠି ଯାଇ। ଏବେ ସିନା ଅନଲାଇନ୍ ସିଷ୍ଟମ୍ ହେଇଗଲା, ସବୁ ନିଜ ଫୋନ୍ରେ, ସେତେବେଳେ ଲାଇନ୍ରେ ଯାଇକି ଠିଆ ହେବାକୁ ପଡୁଥିଲା। ଏସବୁ କ୍ଷେତ୍ରରେ ବି ଆପଣ ବାବା ମାଆଙ୍କୁ ସହଯୋଗ? ହଁ, ମୁଁ ସବୁ ରେସ୍ପନ୍ସିବିଲିଟିସ୍ ନିଏ ଘରର, ପୁରା ଗୋଟେ ପୁଅ ଭଳିଆ। ଏବେ ବାବା ମା ଅଛନ୍ତି ବୋଲି ଟିକେ କମ ଅଛି responsibility। ରିଲାକ୍ସ ମିଳିଛି। ଟିକେ ରିଲାକ୍ସ ମିଳିଛି, ପାଠ ପାଇଁ ଟିକେ ପଢୁଛି ବେଶୀ। ଆଉ ଆଗରୁ ମିଳୁନଥିଲା, ସୁଯୋଗ ହିଁ ମିଳେନି ବେଶୀ ପାଠ ପଢିବାକୁ। ଛୋଟ ଛୁଆଟେ ମୋ ଭଉଣୀ, ତାକୁ ବି ଦେଖିବାକୁ ପଡେ ମତେ। ଏବେ ମିଳୁଛି ସମୟ। ଯେତେବେଳେ ବାବା ମାଙ୍କର ସାଙ୍ଗରେ ବୁଲନ୍ତି, ସେତେବେଳେ କ'ଣ ପ୍ରାଉଡ୍ ଫିଲ୍ ହୁଏ ନା ନିଜସ୍ୱ ପରିଚୟ ପାଇଁ ପ୍ରାଉଡ୍ ଫିଲ୍ ହୁଏ? ହଁ, ନାଇଁ, ମତେ ତାଙ୍କ ସହିତ ବୁଲେ, ତାଙ୍କ ଝିଅ ଭାବରେ ତ ପରିଚିତ ହେବା ପାଇଁ ବହୁତ ପ୍ରାଉଡ୍ ଫିଲ୍ ହୁଏ। ସମସ୍ତେ କୁହନ୍ତି, ଦେଖନ୍ତି, ଆମେ ଗଲାବେଳେ ସମସ୍ତେ ତାଙ୍କୁ ଅନଉଥିବେ, କିନ୍ତୁ କେହି ବିଲିଭ୍ କରନ୍ତିନି ମୁଁ ତାଙ୍କ ଝିଅ ବୋଲି। କହିବେ ବାବାଙ୍କ ମୁଁ ହଉଛି ଭଉଣୀ। ଆଚ୍ଛା, ହଁ, କାହିଁକିନା ଯେହେତୁ ଫେସ୍ଟା ଟିକେ ମିଶି ଯାଉଛି, ହଁ। କେହି ବିଲିଭ୍ କରନ୍ତିନି ମୁଁ ଏତେ ବଡ ଗୋଟେ ଝିଅ ବୋଲି। ଆଚ୍ଛା ହଁ ହଁ ସେମାନେ ଜଲ୍ଦି ମ୍ୟାରେଜ କରିଥିଲେ ତ ସେଥିପାଇଁ ମୁଁ ବି ବଡ ହେଇଯାଇଛି। ଧନ୍ୟବାଦ ଆପଣଙ୍କୁ ସମୟ ଦେଇତେ। ଏଭଳିଆ ସୁଯୋଗ ବୋଧେ ଆଗକୁ କେବେ ଆସିବନି ମୋତେ ଲାଗୁନି, କାହିଁକି ନା ଏମିତି ପୁରା ଟୋଟାଲ ଫ୍ୟାମିଲି ଗେଟ୍ ଟୁଗେଦର ଯେମିତି ଗୋଟେ ହୁଏ, ସେମିତି ଆଜି ବାତାବରଣଟା ଲାଗିଲା ମୋତେ। ଯାହା ହଉ, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ କଳା। ଜୟ ଜଗନ୍ନାଥ।